ନମସ୍କାର ଦର୍ଶକ ବନ୍ଧୁ, ରେଖାସ କିଚେନକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଅଥେଣ୍ଟିକ୍ ରେସିପି ପାଣି ସନ୍ତୁଳା। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏଇଠାରେ ମୁଁ ସନ୍ତୁଳାରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଲେଖି ନେଇଛି, ଆପଣମାନେ ପଢ଼ିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଗୋଟେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଗ୍ୟାସ୍ ଅନ୍ କରି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଏହାକୁ କଭର୍ କରିବା, ପାଣି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏଇଠି ଦେଖନ୍ତୁ ମୁଁ ଛୁଇଁ ଆଉ ଆଳୁକୁ ଏଭଳି ଭାବରେ କାଟି ନେଇଛି। ଆମେ ପ୍ରଥମେ ଛୁଇଁ ଆଉ ଆଳୁକୁ ଦେଇଦେବା। ଏହାକୁ ଏବେ ଆମେ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିବା। ଛୁଇଁ ଆଳୁ ତ ଭଲ ଭାବରେ ଫୁଟି ଆସିଲାଣି, ଏବେ କଭରଟିକୁ କାଢି ନେବା। ଏଇଠି ଦେଖନ୍ତୁ ମୁଁ ବାଇଗଣକୁ ଏଇଭଳି ଭାବରେ କାଟି ନେଇଛି ଲମ୍ବା ଲମ୍ବା ଭାବରେ। ଏବେ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ଗ୍ୟାସ୍ଟିକୁ ହାଇ କରିନେବେ, ନଚେତ୍ କଞ୍ଚା ପଡ଼ିଯିବ। ଏବେ ଟମାଟର କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଭଲ ଭାବରେ ଟିକେ ଗୋଳେଇ ନେବା। ଏହାକୁ ଏବେ ଆମେ କଭର୍ କରିନେବା 10 ମିନିଟ୍ ପାଇଁ। ପ୍ରଥମେ ଆମେ ଗ୍ୟାସ୍ଟିକୁ ହାଇରେ ରଖିଥିବା ପରିବା ଗୁଡ଼ିକ ଭଲ ଭାବରେ ଫୁଟିଗଲେ ଆମେ ଗ୍ୟାସ୍ଟିକୁ ସିମ୍ କରିଦେବା। ଦେଖନ୍ତୁ ଏବେ ଚାଲନ୍ତୁ ଦେଖିନେବା, 10 ମିନିଟ୍ ତ ଆମର କଭର୍ କରିଗଲାଣି। ଏବେ ଢାଙ୍କୁଣୀଟିକୁ କାଢି ନେବା, ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ ଆଳୁ ତ ଆମର ଭଲ ଭାବରେ ସିଝିଗଲାଣି, ସବୁ ପରିବା ବି ଆମର ଭଲ ଭାବରେ ସିଝିଗଲାଣି। ଏବେ ଏଇ ସିଝା ସନ୍ତୁଳାକୁ ମୁଁ ଗୋଟେ ବାଉଲ୍କୁ କାଢି ନେଉଛି। ଏବେ କଡ଼େଇଟିକୁ ଗରମ କରିନେବା। କଡ଼େଇ ତ ଗରମ ହେଇଗଲାଣି, ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲକୁ ଗରମ ହେଇଗଲେ ଏଇଠି 1/2 ଚାମଚ ପଞ୍ଚଫୁଟଣ ଦେଇଦେବା। ଏଠି ଶୁଖିଲା ଲଙ୍କା 4ଟି ମୁଁ ଦେଇଦେଉଛି, ଏହାକୁ ଟିକେ ଭାଜି ନେବା। ଏବେ କାଟିକି ରଖିଥିବା ପିଆଜ ଦେଇଦେବା, ଏହାକୁ ଟିକେ ଭାଜି ନେବା ଭଲ ଭାବରେ। ଦେଖନ୍ତୁ ପିଆଜ ତ ଟିକେ ହେଇଆସିଲାଣି। ଏଠି ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ସନ୍ତୁଳାକୁ ଦେଇଦେବା। ଦେଖନ୍ତୁ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏଇଠାରେ ମୁଁ ବଢ଼ିକି ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ପାଣି ସନ୍ତୁଳାରେ ଭଜା ବଢ଼ି ଦେଲେ ବହୁତ ଭଲ ଲାଗେ, ଏହାକୁ ଆଉ ଟିକେ ଗୋଳେଇ ନେବା। ଏହାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫୁଟେଇବା। ବଢ଼ିର ବାସ୍ନା ଗୁଡ଼ିକ ସନ୍ତୁଳାରେ ଆସିବା ପାଇଁ ଏବେ ଗ୍ୟାସ୍ଟିକୁ ଅଫ୍ କରିନେବା। ଏବେ କଟା ଧନିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିନେବା। ଦେଖନ୍ତୁ ପାଣି ସନ୍ତୁଳା ତ ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ଆପଣମାନେ ରୁଟି ଆଉ ଭାତରେ ମଧ୍ୟ ଖାଇପାରିବେ। ଏଇଭଳି ଭାବରେ ଥରେ ପାଣି ସନ୍ତୁଳା କରି ଘରେ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଆଉ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।